ମାର୍କେଟରୁ ପେଡ଼ା ଆଣିବା କିଛି ଦରକାର ନାହିଁ। ଆଜି ଘରେ ଥିବା ସାମଗ୍ରୀରେ ବନେଇବା ଏମିତି ଏକ ନରମ ଓ ସୁଆଦିଆ ପେଡ଼ା, ତାହା ଥରେ ଖାଇଲେ ପୁଣି ଥରେ ବନେଇବାକୁ ମନ ହେବ। ତେବେ ଆସନ୍ତୁ ଦେଖିବା ପୁରା ରେସିପି। ନମସ୍କାର, ଶ୍ରୀ ହାଣ୍ଡିଶାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଓ ଏହି ରାକ୍ଷୀ ପାଇଁ ଘରେ ବନାନ୍ତୁ ଏହି ପେଡ଼ା ମିଠା। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଗ୍ୟାସ୍ ଅନ୍ କରିକି ପ୍ରଥମେ ଆମେ ଗୋଟେ କରେଇ ବସେଇବା। ଆଉ ଏବେ ଏଥିରେ ଦେବା 2 କପ୍ କ୍ଷୀର, ସରି, 1.5 କପ୍ କ୍ଷୀର। କ୍ଷୀର ମୁଁ ଏଠି ସିଝା କ୍ଷୀର ନେଇଛି, ଆପଣମାନେ କଞ୍ଚା କ୍ଷୀର ବି ନେଇପାରିବେ। 100 ଗ୍ରାମ ଅମୁଲ ପାଇଁ ମୁଁ ଏଠି ନେଇଛି 1.5 କପ୍ କ୍ଷୀର। ଯଦି ଅଧିକା କରିବାକୁ ଚାହୁଁଛନ୍ତି, ତାହେଲେ ଅଧିକା କ୍ଷୀର ନେବେ ଆଉ ଅଧିକ ଅମୁଲ। ଯଦି ମୁଁ ଏଠି 200 ଗ୍ରାମର ଅମୁଲ ନେଇଥାନ୍ତି, ତାହେଲେ ମୁଁ ଏଠି ଦେଇଥାନ୍ତି 3 କପ୍। ଆଉ ଯଦି 500 ଗ୍ରାମର ଅମୁଲ ନେଇଥାନ୍ତି, ଆପଣ ସେଇ ଅନୁସାରେ ଭାବିକି କରିପାରିବେ। ଏବେ ଏଥିରେ ନେଇଯିବା 2 ଚାମଚ ଗୁଆ ଘିଅ। ଗୁଆ ଘିଅ ଆମେ ଦେଇଦେବା। ଏହାକୁ ଭଲ ଭାବରେ ଫେଣ୍ଟିବା ଆଉ ୟା ପରେ ଦେବା ଅମୁଲକୁ। ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ ରଖିକି ତାକୁ ଆମେ ଭଲ ଭାବରେ 2ରୁ 3 ମିନିଟ୍ ଭଲ ଭାବରେ ଫେଣ୍ଟିବା। ଭଲ ଭାବରେ ଏହାକୁ ଫେଣ୍ଟିବା, ଯେପର୍ଯ୍ୟନ୍ତ ଏଇଟା ପୁରା ଗାଢ଼ା ହେଇଯାଇ ନାହିଁ। ଆଉ ଦେଖନ୍ତୁ, ଏମିତି ହିଁ ଫେଣ୍ଟିବେ। ଯେତେ ଫେଣ୍ଟିବେ, ଆପଣଙ୍କର ମିଠାଟା ସେତେ ଭଲ ହେବ। ଆଉ ଏମିତିଆ ହିଁ କରେଇ ନେବେ, ଯେଉଁଥିରେ ଭଲ ଫେଣ୍ଟି ହେବ ଆଉ ତଳୁ ଲାଗିବନି। ଏଇଠି ଦେଖନ୍ତୁ, ପୁରା ଗାଢ଼ା ହେଇଗଲାଣି। ଏଇ ଟାଇମ୍ରେ ଆମେ ଦେଇଦେବା 2 ଚାମଚ ଚିନି। ଚିନି 2 ଚାମଚ ହିଁ ଦେବା, ନହେଲେ ଅଧିକା ହେଲେ ମିଠା ଭଲ, ଅଧିକା ମିଠା ହେଇଗଲେ ଭଲ ଲାଗିବନି। ଚିନି ଦେଇସାରିଲା ପରେ ଆମେ ଆଉ 1 ମିନିଟ୍ ୟାକୁ ଫେଣ୍ଟିବା, ଯେପର୍ଯ୍ୟନ୍ତ ଏଇଟା ଗାଢ଼ା ହେଇନାହିଁ। ଦେଖନ୍ତୁ, ଏଇ ଟାଇପ୍ର ହେଇଗଲେ ଆମେ ଏଥିରେ ଆଉ 1 ଚାମଚ ଘିଅ ଦେବା। ଘିଅ ଦେଲେ କରେଇରେ ଆମର ଲାଗିବନି ବା ଆମେ ଯେଉଁ ଜାଗାକୁ କାଢ଼ିଦେବା, ସେଥିରେ ବି ଆଉ ଲାଗିବନି, ଆଉ ଏଇଟା ହାତରେ ବି ଲାଗିବ ନାହିଁ। ଘିଅ ଦେଲା ପରେ ଏଠି ଆମେ ଆଉ 1 ମିନିଟ୍ ଫେଣ୍ଟିବା। ଏବେ ଆମେ ଏକୁ ଗୋଟେ ଜାଗାକୁ କାଢ଼ିଦେବା ଆଉ ଆକୁ ପ୍ରାୟ 3 ମିନିଟ୍ କି 4 ମିନିଟ୍ ଥଣ୍ଡା ହେବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ମୋର 3-4 ମିନିଟ୍ ହେଇଗଲାଣି। ଆକୁ ଏମିତି ଆମେ ଛୋଟ ଛୋଟ ସାଇଜ୍ର, ଗୋଟେ ସାଇଜ୍ କରିବା ପାଇଁ ଆକୁ ଏମିତି ଛୋଟ ଛୋଟ କରିଦେବା। ଏଇଟା ବେଶୀ ଗରମ ନଥିବ ବା ବେଶୀ ଥଣ୍ଡା ନଥିବ, ସେଇ ଟାଇପ୍ରେ ହିଁ ଆକୁ ଆମେ ସେପ୍ ଦେବା। ନହେଲେ ଏଇଟା ଥଣ୍ଡା ହେଇଗଲେ ଟାଣ ହେଇଯିବ। ମୁଁ ଏଠି ପ୍ରାୟ 100 ଗ୍ରାମର ଅମୁଲ ନେଇଥିଲି, ତ ସେଥିପାଇଁ 10ଟି କିମ୍ବା 12ଟି ମୋର ମିଠା ହେଇଛି। ଅଧିକା ନେଇଥିଲେ ଅଧିକା ମିଠା ହେଇଥାନ୍ତା। ଆଉ ଏକୁ ଏମିତି ଗୋଟେ ଗୋଟେ ସେପ୍ କରିଦେଇଛି, କାହିଁକିନା ଗୋଟେ ସାଇଜ୍ରେ ସବୁ ମିଠା ହେବ। ଏବେ ହାତରେ ଘିଅ ଲଗେଇକି ତାକୁ ଆମେ ଏପଟ ସେପଟ ଏମିତି ଗୋଲ ଗୋଲ କରିଦେଇକି ଏମିତିଆ ସେପ୍ରେ ମୁଁ ଦେଇଛି। ଆପଣ ଆପଣଙ୍କ ହିସାବରେ ବି ସ୍କୋୟାର ସେପ୍ରେ ବି ଦେଇପାରିବେ। ତାପରେ ଏଠି ଦେଖନ୍ତୁ, ମୋର ରେଡ଼ି ହେଇଗଲା। ଏଥିରେ ଆମେ ଦେବା ଡେକୋରେଟ୍ କରିବା ପାଇଁ କାଜୁ ଆଉ ଆଲମଣ୍ଡ। ମୁଁ ଏଠି କାଜୁ ଆଲମଣ୍ଡ ନେଇଛି। ଆପଣ ଖାଲି କାଜୁ ବି ନେଇପାରିବେ, ଆଲମଣ୍ଡ ବି ନେଇପାରିବେ। ଦେଖନ୍ତୁ, ମୁଁ ସବୁ ଏଠି ଗୋଟେ ଗୋଟେ ଡେକୋରେଟ୍ କରିଦେଇଛି। ଦେଖନ୍ତୁ, ଏ ମିଠାଟି ଏବେ କେତେ ସୁନ୍ଦର ଦେଖାଯାଉଛି। ତାକୁ ପ୍ରାୟ 10 ମିନିଟ୍ ଛାଡ଼ିଦେବେ ଆଉ ଏଇଟା ଦେଖିବେ ପୁରା ଟାଣ ହେଇଯିବ। ଏଇ ରାକ୍ଷୀରେ ଏଇ ମିଠା ବନାନ୍ତୁ, ଦେଖିବେ ଘରେ ସମସ୍ତଙ୍କୁ ଭଲ ଲାଗିବ। ତ ରେଡ଼ି ହେଇଗଲା ମୋର ଏଠି ପେଡ଼ା। ସେଟା ପୁଣି ବହୁତ କମ୍ ଟାଇମ୍ରେ, ପ୍ରାୟ 10 ମିନିଟ୍ରେ ବି। ଦେଖନ୍ତୁ ଆଉ ଘରେ ବନାନ୍ତୁ। କେମିତି ଲାଗିଲା, ମୋ ସହିତ ସେୟାର କରନ୍ତୁ। ତାହେଲେ ଆପଣମାନେ ଏହି ରାକ୍ଷୀରେ ସହଜ ଉପାୟରେ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତିଆ ଆହୁରି ସୁଆଦିଆ ରେସିପି ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।